ସେଦିନ କ୍ରିଷ୍ଣା କଥା କହିଥିଲି ସେ ଆମ ଗାଁର ସରପଞ୍ଚ ଥିଲା ଲୋନ୍ର ଟଙ୍କା ଦେଇପାରିଲାନି ବୋଲି ଲୋନ୍ବାଲା ତାକୁ ଘରୁ କାଢ଼ି ଦେଇଛନ୍ତି କିନ୍ତୁ ଆପଣ ହଠାତ୍ ବ୍ୟସ୍ତ ହୋଇପଡ଼ିଲେ ଯେ ଆପଣ କ'ଣ କ୍ରିଷ୍ଣାଙ୍କୁ ଜାଣିଛନ୍ତି କି ବଡ଼ମା ମୋତେ ବହୁତ ବଡ଼ ଖୁସି ଖବର ଅଛି କ'ଣ କ୍ରିଷ୍ଣାଙ୍କ ଓ ତା ପରିବାରକୁ ଘରୁ ବାହାର କଲା ପରେ ସେ ଲୋନ୍ କମ୍ପାନୀ ନିଷ୍ପତ୍ତି ନେଇଛି ଯେ କାଲି ତା ଘରକୁ ନିଲାମ କରାଯିବ ଓକେ ମମ୍ କ'ଣ ହେଲା ଇନ୍ଦ୍ରାଣୀ ଦେବୀ ଆପଣ ହଠାତ୍ ଏମିତି ବ୍ୟସ୍ତ ହୋଇପଡ଼ିଲେ ଯେ ମୁଁ ସେଦିନ କ୍ରିଷ୍ଣା କଥା କହିଥିଲି ସେ ଆମ ଗାଁର ସରପଞ୍ଚ ଥିଲା ଲୋନ୍ର ଟଙ୍କା ଦେଇପାରିଲାନି ବୋଲି ଲୋନ୍ବାଲା ତାକୁ ଘରୁ କାଢ଼ି ଦେଇଛନ୍ତି କାଲି ତାର ସେ ଘର ନିଲାମ ହେବ ହେଲେ ଆପଣ ତ ଏ କଥା ଶୁଣିଲା ପରେ ଖୁସି ହେବ କଥା କିନ୍ତୁ ଆପଣ ହଠାତ୍ ବ୍ୟସ୍ତ ହୋଇପଡ଼ିଲେ ଯେ ଆପଣ କ'ଣ କ୍ରିଷ୍ଣାଙ୍କୁ ଜାଣିଛନ୍ତି କି ନାଇଁ ନାଇଁ ସାରଦା ଦେବୀ ସେମିତି କିଛି କଥା ନାହିଁ ମୁଁ ତାଙ୍କୁ ଚିହ୍ନି ଆମେ ଯାହା ଚାହୁଁଥିଲେ ସେୟା ଏବେ ହେବାକୁ ଯାଉଛି ଭାଉଜ କୃଷ୍ଣ ସିଂହଦେଓ ବର୍ବାଦ ହେବାକୁ ଯାଉଛି ଇଏ ତ ବହୁତ ଭଲ କଥା ଜଗଜିତ କ୍ରିଷ୍ଣାର ଘର ନିଲାମ ହୋଇଗଲେ ତାର ଅବସ୍ଥା ଆହୁରି ଖରାପ ହୋଇଯିବ ସେ ବର୍ବାଦ ହୋଇଯିବ ସେ ଘର କ'ଣ ଖାଲି ନିଲାମ ହୋଇଯିବ ଆଉ ମୋ ପୁଅକୁ ଏମାନେ କ'ଣ ଘରୁ ବାହାର କରିଦେଇଛନ୍ତି ଏବେ ସେ କେଉଁଠି ଅଛି କେମିତି ଅବସ୍ଥାରେ ଅଛି ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।